ଧରା ପଡ଼ିଗଲା ଡିଏଫଓଙ୍କ ଡାହା ମିଛ। ଅଫିସ କାମ ସମୟରେ ଡିଏଫଓ ସଂଗ୍ରାମ କେଶରୀ ବେହେରା କରୁଛନ୍ତି ପିକନିକ। ସୌମ୍ୟଙ୍କ ମୃତ୍ୟୁ କଥା ପଚାରିଲେ କହୁଛନ୍ତି ଡିଷ୍ଟର୍ବ କର ନାହିଁ, ବ୍ୟସ୍ତ ଅଛି। ଭାଇରାଲ ଭିଡିଓ ଖୋଲିଦେଲା ଡିଏଫଓଙ୍କର ଅସଲ ମୁଖା। ଅଫିସ ଟାଇମ୍ରେ ଯାଇ ଗଣ୍ଡା ହାତୀ ଜଳପ୍ରପାତରେ ମୌଜ ମସ୍ତି କରୁଛନ୍ତି ଡିଏଫଓ, ସାଙ୍ଗରେ ପୁଣି ସୁରକ୍ଷାକର୍ମୀ। ସରକାରୀ ଅର୍ଥରେ ପିକନିକ୍ କରୁଥିଲେ ସଂଗ୍ରାମ କେଶରୀ। ଗଜପତି ଡିଏଫଓଙ୍କ ନାଁରେ ଲାଗିଛି ଦଫା 302। ସୌମ୍ୟ ମୃତ୍ୟୁ ଘଟଣାରେ ସଂଗ୍ରାମ କେଶରୀ ବେହେରା ହତ୍ୟା ଅଭିଯୁକ୍ତ। ବିଦ୍ୟାଭାରତୀଙ୍କ ସହିତ ଅନୈତିକ ସମ୍ପର୍କ ଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ତତ୍କାଳୀନ ସୁରକ୍ଷାକର୍ମୀ ଡିଏଫଓଙ୍କୁ ବିଦ୍ୟାଭାରତୀଙ୍କ ଘରକୁ ଯାଉଥିବା ଦେଖିଥିବା କହିଛନ୍ତି। ରାତି 12:00 to 12:30 ଯାଉଥିବା କହିଥିଲେ ତତ୍କାଳୀନ ସୁରକ୍ଷାକର୍ମୀ। ଡିଏଫଓଙ୍କ ସୁରକ୍ଷାରେ କି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ? କାହିଁକି ରାତାରାତି ବଦଳିଲେ ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍? ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚର ତଦନ୍ତ। ମତେ ଡିଷ୍ଟର୍ବ କରନ୍ତୁନି, ମତେ ମୋ କାମ କରିବା ପାଇଁ ଦିଅନ୍ତୁ, ମତେ ମୋର କାମ କରିବା ପାଇଁ ଦିଅନ୍ତୁ। ଆପଣ ସାର୍ ସାଧାରଣ ବର୍ତ୍ତମାନ ଡିଏଫଓ ନାହାନ୍ତି, ଆପଣ ବିବାଦୀୟ ହୋଇ ପଡ଼ିଛନ୍ତି। ମତେ ମୋ କାମ କରିବା ପାଇଁ ଦିଅନ୍ତୁ, ମତେ ମୋ କାମ କରିବା ପାଇଁ ଦିଅନ୍ତୁ। ଆପଣ ମାନେ ଦୟାକରି ଯାଆନ୍ତୁ, ମୋ ସରକାରୀ କାମରେ ବାଧା ସୃଷ୍ଟି କରନ୍ତୁ। ଆପଣ ଦୟାକରି ଯାଆନ୍ତୁ। ଆପଣ ବିଦ୍ୟାଭାରତୀଙ୍କୁ ଜାଣିଛନ୍ତି ନା ନାହିଁ, ସମରେନ୍ଦ୍ରଙ୍କ ମୃତ୍ୟୁ ବିଷୟରେ ଆପଣ ଜାଣିଛନ୍ତି ନା ନାହିଁ? ତାଙ୍କ ସାଙ୍ଗରେ ବି ତ ବହୁତ ଲୋକ ଆସୁଛନ୍ତି, ଆସୁଛନ୍ତି ଭାଇ ଡିଏଫଓ ସାଙ୍ଗରେ ଫ୍ୟାମିଲି ମେମ୍ବର ଆସୁଛନ୍ତି, ସେ ଫଟୋ ଉଠଉଛନ୍ତି। କେତେ ଲୋକ ସେଠି ଦେଖିବେ ଠିକ୍ ଯେ ଏଠି ଡିଏଫଓ ଫଟୋ ଉଠଉଛନ୍ତି, ଆପଣ ଦେଖୁଛନ୍ତି? କାହାର ଫଟୋ ଉଠଉଛନ୍ତି? ଦେଖୁନା ଆପଣ କହୁଛନ୍ତି ଡ୍ୟୁଟିରେ ଆସିଥିଲେ, ଡିଏଫଓ ଦେଖୁଛନ୍ତି, ଫଟୋ ଫଟୋ ଉଠଉଛନ୍ତି, ଏନ୍ଜୟ କରୁଛନ୍ତି। ଏନ୍ଜୟ କରିବା ଡିଏଫଓ ଆସିଲେ ଦେଖୁଛନ୍ତି, କାମ ପତ୍ର ଦେଖିକି ଯାଉଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସନ୍ତୋଷ ସେନା। ସନ୍ତୋଷ, ଯଦି ଦେଖିବା ଡିଏଫଓଙ୍କୁ ଯେତେବେଳେ ଆପଣ ବାଇଟ୍ ନେବା ପାଇଁ ବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ତାଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ସେ ଆପଣଙ୍କୁ କହୁଛନ୍ତି ଯେ ସରକାରୀ କାମରେ ମୁଁ ବ୍ୟସ୍ତ ଅଛି, ମୋତେ ଡିଷ୍ଟର୍ବ କରନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଏଇ ଭିଡ଼ିଓଟି ଯେଉଁ ଭାଇରାଲ ହୋଇଛି ସେଥିରେ ଦେଖାଯାଉଛି ଯେ ସରକାରୀ କାମରେ ହିଁ ଡିଏଫଓ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ମୌଜ ମସଲିସ୍ରେ ବ୍ୟସ୍ତ ଅଛନ୍ତି, ସରକାରୀ ଗାଡ଼ିକି ବ୍ୟବହାର କରୁଛନ୍ତି, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରୁଛନ୍ତି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଖବର? ଦେଖନ୍ତୁ, ନିଶ୍ଚିତ ଭାବେ ମନ୍ଦା କିନ୍ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ 4 September 2021 ପ୍ରତିକ୍ରିୟା ଡିଏଫଓ କହୁଛନ୍ତି, ମୋତେ ସମସ୍ୟାରେ ପକାନ୍ତୁନି, ଅସୁବିଧାରେ ପକାନ୍ତୁନି, ମୋ ପାଖରେ ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟ ଅଛି, ସରକାରୀ ସମୟରେ ମୁଁ ଆପଣଙ୍କୁ ପ୍ରତିକ୍ରିୟା ଦେଇପାରିବିନି, କୌଣସି ପ୍ରକାର ସାକ୍ଷାତକାର ଦେଇପାରିବିନି, ମୁଁ ମୋ ସରକାରୀ କାମକୁ ନେଇ ବହୁତ ସିରିୟସ୍, କୌଣସି ପ୍ରକାର ସମସ୍ୟା ସୃଷ୍ଟି କରନ୍ତୁନି, ଡିଷ୍ଟର୍ବ କରନ୍ତୁନି। କିନ୍ତୁ ଏ ଭାଇରାଲ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ ଡିଏଫଓ କ'ଣ ପ୍ରତିକ୍ରିୟା ରଖିବେ ଏକଥା ବର୍ତ୍ତମାନ ସେ ନିଜେ ବି ଭାବିପାରୁନାହାନ୍ତି, କାହିଁକିନା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି 4 ତାରିଖର ପ୍ରତିକ୍ରିୟା। କିନ୍ତୁ 3 ତାରିଖ ଦିନ ଅଫିସ୍ ସମୟରେ ଗଣ୍ଡା ହାତୀ ନାମକ ଥିବା ଜଳପ୍ରପାତ, ଯେଉଁଠି ଡିଏଫଓ ଅଫିସ୍ରୁ ପାଖାପାଖି 40-50 କିଲୋମିଟର ଦୂରତା ହେବ, ସେ ଜାଗାକୁ ଯାଇ କିଭଳି ଭାବରେ ଫଟୋ ଉଠାଉଥିଲେ ଏବଂ କିଛି ସମ୍ପର୍କୀୟମାନଙ୍କୁ ନେଇ କିଭଳି ଭାବରେ ଏନ୍ଜୟ କରୁଥିଲେ ଏ କଥା ପୁରା ସ୍ପଷ୍ଟ ହୋଇଛି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏ କଥା ଯେ ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ସାଙ୍ଗରେ ନେଇଛନ୍ତି, ଏବଂ ସେ ଭାଇରାଲ ଭିଡ଼ିଓ ମଧ୍ୟ ପୁରା ସ୍ପଷ୍ଟ ହୋଇଯିବ ଯେ ସୁରକ୍ଷା କର୍ମୀଙ୍କୁ ନେଇ ଅଫିସ୍ ଗାଡ଼ିରେ ପେଟ୍ରୋଲ ପୋଡ଼ି, କ୍ଷମା କରିବେ ଡିଜେଲ ପୋଡ଼ି, ଡ୍ରାଇଭରକୁ ନେଇ ଦରମାପ୍ରାପ୍ତ ସରକାରୀ କର୍ମଚାରୀକୁ ନେଇ ନିଜେ ମୌଜ ମଜଲିସ୍ କରିବା ପାଇଁ ଯାଇଛନ୍ତି, ପ୍ରକୃତିକୁ ଉପଭୋଗ କରିବା ପାଇଁ ଯାଇଛନ୍ତି। ଏବଂ ଗଣ୍ଡାହାତୀ ଜଳ ପ୍ରକଳ୍ପର କର୍ମଚାରୀଙ୍କୁ ପଚାରିଲେ କର୍ମଚାରୀମାନେ ଏକଥା କହୁଛନ୍ତି ଡିଏଫଓଙ୍କ ଭୟରେ ଯେ ଡିଏଫଓ ଆସିଥିଲେ ପ୍ଲାଣ୍ଟେସନ କାର୍ଯ୍ୟର ତଦାରଖ କରିବା ପାଇଁ। ତେବେ ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ, ଏକଥା ଡିଏଫଓ ଦେଖାଇ ପାରିବେ କି ଏ ଜଳପ୍ରପାତ ଯେଉଁଠି ଝରଣା ଝରୁଛି ଏବଂ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀମାନେ ଗାଧୁଆ ପାଧୁଆ କରୁଛନ୍ତି, ପିଲାମାନେ ଖେଳୁଛନ୍ତି, ସେଇଠି ଗଛ ଲଗାଇବା ପାଇଁ କେଉଁଠି ଜାଗା ଅଛି ଏବଂ କେତୋଟି ଗଛ ଲଗାଇଛନ୍ତି ସେ ଏବଂ କେଉଁ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ସେ ଆଖପାଖଠୁ 3-4 କିଲୋମିଟର ପର୍ଯ୍ୟନ୍ତ। ଆପଣ ଆଲୋଚନା କରୁଛନ୍ତି ଯେ ସରକାରୀ କାମରେ ଯାଇ ସେ କିଭଳି ଭାବରେ ମୌଜ ମସ୍ତି କରୁଛନ୍ତି, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।